ବିଜୁ ଜନତା ଦଳ ଜୟପୁର ତରଫରୁ ମିଶ୍ରଣ ପର୍ବ। କୋରାପୁଟ ଜିଲ୍ଲା ଜୟପୁର ଜ୍ୟୋତି କଲ୍ୟାଣ ମଣ୍ଡପରେ ଶ୍ରୀମତୀ ଡକ୍ଟର ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଅନେକ ଯୁବକ ଓ ଯୁବତୀ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନେକ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେଡି ଦଳକୁ ଆଗକୁ ନେବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିବା ସହିତ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚିପାରିବ ସେଥିପ୍ରତି ଯତ୍ନବାନ ହେବା ପାଇଁ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅବଗତ କରିଥିଲେ। ସାର୍, ଆଜି ଗୋଟେ ଜୟପୁର ସହର ମ୍ୟୁନିସିପାଲିଟିରେ ଆଗାମୀ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ଆଗାମୀ ଦିନରେ ଅଛି। ଏହି ସମୟରେ କିଛି ଯୁବକ ଆଜି ବିଜୁ ଜନତା ଦଳରେ ମିଶିଲେ କ'ଣ କହିବେ? ଆପଣ ଜାଣିଛନ୍ତି, ଦୀର୍ଘ 20 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରିଆସୁଛି। ଆମେ କୋରାପୁଟ ଜିଲ୍ଲାର ପ୍ରତିଟି ସମୟରେ ସାଂଗଠନିକ କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିଆସୁଛୁ। କେବଳ ଆଗାମୀ ଦିନକୁ ନିର୍ବାଚନକୁ ଆଖିରେ ରଖି ଏ କାର୍ଯ୍ୟକ୍ରମ ଚାଲିଲି। ଇଏ ଏକ ପ୍ରକ୍ରିୟା। ଗତ 2 ଦିନ ତଳେ ମଧ୍ୟ ଶତାଧିକ ଯୁବକ ବିଜୁ ଜନତା ଦଳରେ ଡକ୍ଟର ଇନ୍ଦ୍ରାନନ୍ଦଙ୍କ ନେତୃତ୍ୱରେ ଆସି ଯୋଗ ଦେଇଥିଲେ। ତେଣୁ ଓଡ଼ିଶାରେ ଯେପରି ଭାବରେ ବିଜୁ ଜନତା ଦଳର ସୁଶାସନ ପ୍ରତି ଲୋକଙ୍କର ଜନସାଧାରଣଙ୍କ ଆସ୍ଥା ପ୍ରକଟ କରିଛନ୍ତି, ସେହିଭଳି ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଡକ୍ଟର ଇନ୍ଦ୍ରାନନ୍ଦଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ମଧ୍ୟ ବହୁ ସଂଖ୍ୟାରେ ଯୁବକମାନେ ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟପୁର ନିର୍ବାଚନ ପୌର ନିର୍ବାଚନଠାରୁ ଆରମ୍ଭ କରି ଆପଣ ପଞ୍ଚାୟତ ନିର୍ବାଚନ ଯାହା ବି ନିର୍ବାଚନ ହେବ ସବୁ ନିର୍ବାଚନରେ ବିଜୁ ଜନତା ଦଳ ବାଜି ମତ ମାରିବ। ଥ୍ୟାଙ୍କ ୟୁ। ଇନ୍ଦ୍ରାନନ୍ଦ, ଆଚ୍ଛା, ଏଠି ଯେଉଁ ଏବେ ସହରରେ କିଛି ଯୁବକ ଗତ କିଛି ଦିନ ତଳେ ମିଶିଥିଲେ ଏବଂ ଆଜି ମଧ୍ୟ ଶତାଧିକ ଯୁବକ ମିଶିଲେ ବିଜୁ ଜନତା ଦଳ, କ'ଣ କହିବେ? କେତେ ପିଲା, କେତେ ଯୁବକ ମିଶିଲେ? ଆଜିର ଦିନରେ ଆପଣମାନେ ଜାଣିଥିବେ ସାରା ଭାରତରେ ନବୀନ ପଟ୍ଟନାୟକ ହାୱା ଚାଲିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ସୁଶାସନ ଦେବାରେ ସବୁଠୁ ଆଗୁଆ ଅଛନ୍ତି। ତାଙ୍କ ଶାସନରେ ଅନୁପ୍ରାଣିତ ହୋଇ ଶହ ଶହ ଯୁବକ ଆଜି ଆଉ ଜୟପୁର ସହରର ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆମେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସହଜ ହୋଇପାରିବ ଏବଂ ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚି ପାରିବ। ଆମେ ନିର୍ବାଚନକୁ ଆଖି ଆଗରେ ରଖୁନୁ, ଆମର ଏକ ସାଂଗଠନିକ ପ୍ରକ୍ରିୟା, ସଦାସର୍ବଦା ସାଂଗଠନିକ କାର୍ଯ୍ୟକ୍ରମ ଚାଲିଆସିଛି ବିଜୁ ଜନତା ଦଳର। ଏହି ସଂଗଠନରେ ଯେଉଁମାନଙ୍କର ହାର୍ଦ୍ଦିକ ଆନ୍ତରିକତା ରହିଛି ବିଜୁ ଜନତା ଦଳରେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ଆମ ଦଳରେ ସାମିଲ ହେଉଛନ୍ତି। ଏହି ମିଶ୍ରଣ ପର୍ବରେ ପ୍ରତ୍ୟୁଷ ପଟ୍ଟନାୟକ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।